ଯଦି ପିଲା ସ୍କୁଲ ଯିବା ପୂର୍ବରୁ ସକାଳେ ବିଛଣାରୁ ଉଠିବାକୁ ନାରାଜ ହେଉଛି ତାହେଲେ ଆପଣମାନେ ଏହି ଟିପ୍ସ ଗୁଡ଼ିକ ଅନୁସରଣ କରିପାରିବେ ତାହେଲେ ଚାଲନ୍ତୁ ଜାଣିବା କ'ଣ ସେ ଟିପ୍ସ କ'ଣ କଲେ ଆମେ ପିଲାମାନଙ୍କୁ ବିଛଣାରୁ ଉଠାଇବା ପାଇଁ ସହଜ ହୋଇପାରିବ ହାଇ ଫ୍ରେଣ୍ଡସ୍ ଗୁଡ଼ ମର୍ଣ୍ଣିଂ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଶା କରୁଛି ଆପଣମାନେ ସମସ୍ତେ ଭଲ ରଖିବେ ମୁଁ ବି ଭଲରେ ଅଛି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି ତାହେଲେ ପ୍ଲିଜ୍ ପ୍ରଥମେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖରେ ଥିବା ବେଲାଇକନ୍କୁ କ୍ଲିକ୍ କରନ୍ତୁ ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକିଏ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଯଦି ପିଲା ସ୍କୁଲ ଯିବା ପୂର୍ବରୁ ସକାଳେ ବିଛଣାରୁ ଉଠିବାକୁ ନାରାଜ ହେଉଛି ତେବେ ଆପଣମାନେ ଏହି ଟିପ୍ସ ଗୁଡ଼ିକ ଅନୁସରଣ କରିପାରିବେ ଯଦି ଆପଣମାନେ ଏହି ଟିପ୍ସ ଗୁଡ଼ିକ ଅନୁସରଣ କରନ୍ତି ତାହେଲେ ପିଲାକୁ ବିଛଣାରୁ ଉଠାଇବା ପାଇଁ ଆଉ କଷ୍ଟ ଲାଗିବ ନାହିଁ ତାହେଲେ ଚାଲନ୍ତୁ ଜାଣିବା କ'ଣ ସେ ଟିପ୍ସ ଗୁଡ଼ିକ ପ୍ରାୟତଃ ପିଲାମାନେ ସକାଳେ ବିଛଣାରୁ ଉଠିବାକୁ ଚାହାନ୍ତି ନାହିଁ ବିଦ୍ୟାଳୟକୁ ପିଲାଙ୍କୁ ସକାଳେ ବିଛଣାରୁ ବାହାର କରିବା ପିତାମାତାଙ୍କ ପାଇଁ ବହୁତ ବଡ଼ କାର୍ଯ୍ୟ ହୋଇଯାଏ ଅନେକ ପିଲା ସକାଳେ ବିଦ୍ୟାଳୟ ପାଇଁ ଠିକ୍ ସମୟରେ ଉଠିବାକୁ ସକ୍ଷମ ହୁଅନ୍ତି ନାହିଁ ଯେଉଁଥିପାଇଁ ଅନେକ ପିତାମାତା ସେମାନଙ୍କ ପ୍ରତି କଠୋର ବ୍ୟବହାର କରନ୍ତି ଏବଂ ପିଲାମାନେ ବହୁତ ସେ ଟାଇମ୍ରେ ଜିଦ୍କର ହୋଇଯାଆନ୍ତି ଆପଣ ସେମାନଙ୍କ ନିତ୍ୟକର୍ମରେ କିଛି ପରିବର୍ତ୍ତନ କରି ଏହି ସମସ୍ୟାକୁ ଦୂର କରିପାରିବେ ଯାହାଫଳରେ ସେମାନେ ବିଦ୍ୟାଳୟ ପାଇଁ ସକାଳୁ ଉଠିପାରିବେ ଯଦି ଆପଣମାନେ ଏହି ଟିପ୍ସଗୁଡ଼ିକ ଅନୁସରଣ କରନ୍ତି ତେବେ ଆପଣ ଜାଣିପାରିବେ ଯେ ଆପଣଙ୍କ ପିଲା ସକାଳେ ଆରାମରେ ଉଠେ ଏବଂ ଭଲ ମନୋଭାବରେ ବିଦ୍ୟାଳୟକୁ ଯିବାକୁ ପ୍ରସ୍ତୁତ ହୁଏ টিপস নম্বর ওয়ান রেলা বয়স অনুযায়ী শৈব সময়ের করু দেখা যে বয়স অনুযায়ী প্রত্যেক ব্যক্তি শৈবার অবধি অলগা অলগা অটে পিলাটি যেতে ছোট সেতে অধিক শইব আবশ্যক কে যা ফলে তাঁকর শারীরিক এবং মানসিক অভিবৃদ্ধি ভালো হয়ে পড়ে নবজাত শিশু মানে চব্বিশ ঘণ্টা মধ্য অঠরটি ঘটা শোবা দরকার যেটা কি শোথ থাকে যেতবে ଏକ ଶିଶୁ ତିନିରୁ ପାଞ୍ଚ ବର୍ଷ ବୟସରେ ବିଦ୍ୟାଳୟକୁ ଯିବା ଆରମ୍ଭ କରେ ସେତେବେଳେ ତାକୁ ଅତି କମ୍ରେ ଦଶରୁ ତେର ଘଣ୍ଟା ଶୋଇବା ଆବଶ୍ୟକ ଅନ୍ୟପକ୍ଷରେ ଯଦି ପିଲାଟି ଛଅରୁ ବାର ବର୍ଷର ତେବେ ତାଙ୍କୁ ନଅରୁ ବାର ଘଣ୍ଟା ଶୋଇବା ଉଚିତ ତେରରୁ ଅଠର ବର୍ଷ ବୟସ୍କ ପିଲାଙ୍କ ପାଇଁ ଆଠରୁ ଦଶ ଘଣ୍ଟା ଶୋଇବା ଯଥେଷ୍ଟ ତେଣୁ ପିଲା କେଉଁ ବୟସ ତାହା ଆପଣମାନେ ପ୍ରଥମେ ସ୍ଥିର କରନ୍ତୁ ତାପରେ ରାତିରେ ଶୋଇବା ପାଇଁ ଏକ ସମୟ ସ୍ଥିର କରନ୍ତୁ ଯାହାଫଳରେ ସେ ଆବଶ୍ୟକ ପରିମାଣର ଶୋଇପାରିବ ଏବଂ ସକାଳେ ସତେଜ ଜାଗ୍ରତ ହେବ ଏଭଳି ପରିସ୍ଥିତିରେ ପିଲାମାନେ ଶୋଇବା ପାଇଁ ଏକ ନିତ୍ୟକର୍ମ ସ୍ଥିର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପିଲାଟି ଶୋଇବା ଏବଂ ଜାଗ୍ରତ ହେବା ପାଇଁ ଏକ ସମୟ ସ୍ଥିର କରନ୍ତୁ ପିଲାମାନେ ଉଠିବା ପାଇଁ ଏକ ଉପଯୁକ୍ତ ସମୟ ସ୍ଥିର କରନ୍ତୁ ସେକେଣ୍ଡରେ ସନ୍ଧ୍ୟାରେ ପିଲାକୁ ଏପରି ଖେଳ ଖେଳିବାରେ ଅଭ୍ୟସ୍ତ କରନ୍ତୁ ଯାହା ତାଙ୍କୁ କ୍ଲାନ୍ତ କରିପାରେ ଖେଳିବା ପରେ କ୍ଳାନ୍ତ ହୋଇ ପିଲାମାନେ ରାତିରେ ଶୀଘ୍ର ଏବଂ ଭଲ ନିଦରେ ଶୋଇପଡ଼ିବେ ଏପରି ପରିସ୍ଥିତିରେ ଯଦି ଆପଣ ଚାହାନ୍ତି ଆପଣଙ୍କ ପିଲାଙ୍କୁ କ୍ରିକେଟ୍ ଏକାଡେମୀ କିମ୍ବା ଘରର କୌଣସି କ୍ରୀଡ଼ା କମ୍ପ୍ଲେକ୍ସକୁ ମଧ୍ୟ ପଠାଇ ପାରିବେ ଥାର୍ଡ ଟିପ୍ସରେ ଅନେକ ପିତାମାତା ସ୍କୁଲ୍ରୁ ଆସିବା ପରେ ଅପରାହ୍ନରେ ନିଜ ପିଲାମାନଙ୍କୁ ଶୋଇବାକୁ ଦିଅନ୍ତି କିନ୍ତୁ ଏହା କରିବା ଦ୍ୱାରା ଆପଣ ସେମାନଙ୍କର ଶୋଇବା କାର୍ଯ୍ୟକୁ ବିଚଳିତ କରୁଛନ୍ତି ଅପରାହ୍ନରେ ଶୋଇବା ଆପଣଙ୍କ ପିଲାଙ୍କୁ ରାତିରେ ଶୀଘ୍ର ଶୋଇବାକୁ ଦେଇନଥାଏ ଯେଉଁଥିପାଇଁ ବିଦ୍ୟାଳୟର ପ୍ରକାର ଉପରେ ଶିଶୁର ଆଖି ସକାଳୁ ଖୋଲିବାକୁ ସକ୍ଷମ ହୋଇନଥାଏ ରାତିରେ ଶୋଇବା ପୂର୍ବରୁ ପିଲାମାନଙ୍କୁ ଅତି କମ୍ରେ ତିରିଶ ମିନିଟ୍ ପୂର୍ବରୁ କୁହନ୍ତୁ ଯେ ସେମାନଙ୍କୁ ଶୀଘ୍ର କାମ ଶେଷ କରି ଶୋଇବାକୁ ଯିବା ପାଇଁ ଶୋଇବାର କୋଡ଼ିଏ ମିନିଟ୍ ପୂର୍ବରୁ ତାଙ୍କର ପୁସ୍ତକ ପଢ଼ିବା ଯେଉଁଟାକି ବହି ରିଡ଼ିଙ୍ଗ୍ କରିବାର ଅଭ୍ୟାସ ଟିକେ କରନ୍ତୁ ଘର ପରିବେଶକୁ ଶାନ୍ତିପୂର୍ଣ୍ଣ କରନ୍ତୁ ଯେଉଁଟାକି ଶୋଇବାକୁ ଯିବା ପୂର୍ବରୁ ପିଲାଙ୍କର ଯଦି ଘରେ ଟିଭି କିମ୍ବା ମୋବାଇଲ ଇତ୍ୟାଦି ଚାଲୁଛି ତେବେ ଏହାକୁ ବନ୍ଦ କରନ୍ତୁ ଘରର ସମସ୍ତ ଆଲୋକ ବନ୍ଦ କରିଦିଅନ୍ତୁ ପିଲାଟି ଭୟଭୀତ ନ ହେବା ପାଇଁ ରାତିରେ ଯେଉଁଟାକି ଆପଣଙ୍କର ଜିରୋ ଲାଇଟ୍ଟି ଦିଅନ୍ତୁ ପିଲାମାନଙ୍କୁ ଶୋଇବା ପୂର୍ବରୁ ଯେଉଁଟାକି ବାଥରୁମ୍କୁ ଯିବାକୁ ଯିବାର ଅଭ୍ୟାସଟିକୁ କରନ୍ତୁ ଯଦି ଆପଣ ପିଲାଟିକୁ ଶୀଘ୍ର ଶୋଇବାକୁ ଚାହାନ୍ତି ତେବେ ହାତ ଏବଂ ପାଦ ଧୋଇ ଶଯ୍ୟାରେ ଶୋଇବାର ଅଭ୍ୟାସଟିକୁ ତା'ର ଜାରି ରଖନ୍ତୁ ଆପଣ ତା'ର ପାଦଟିକୁ ମସାଜ କରନ୍ତୁ ଯାହାଦ୍ୱାରା ତାର ଥକା ଶୀଘ୍ର ଦୂର ହୋଇଯିବ ପିଲାମାନଙ୍କୁ କଦାପି ମଇଳା ପୋଷାକରେ ଶୋଇବାକୁ ପଠାନ୍ତୁ ନାହିଁ ପରିଷ୍କାର ଏବଂ ଆରାମଦାୟକ ପୋଷାକରେ ଶୀଘ୍ର ନିଦ ହୋଇଥାଏ ପିଲାଙ୍କୁ ପରିଷ୍କାର ପୋଷାକ ସବୁବେଳେ ପିନ୍ଧାନ୍ତୁ ମନେରଖନ୍ତୁ ଯେ ଘରର କୌଣସି ଯେଉଁଟାକି ଶ୍ୱାସକ୍ରିୟା ମାନେ ଆମର ନିଶ୍ୱାସ ପ୍ରଶ୍ୱାସ ନେବାରେ କୌଣସି ଅସୁବିଧା ନଥିବ ସେମିତି ରୁମ୍ରେ ତାଙ୍କୁ ଶୁଆନ୍ତୁ ଏବଂ ତାଜା ପବନ ଯେମିତି ଫ୍ରେଶ୍ ପବନ ପାଉଥିବ ସେ ରୁମ୍ଟି ସେହିଭଳି ଜାଗାରେ ପିଲାଙ୍କୁ ଶୋଇବାକୁ ଦିଅନ୍ତୁ ଏବଂ ଆପଣ ଏକ ରୁଟିନ୍ ସେଟ୍ କରନ୍ତୁ ପିଲାଙ୍କୁ ପ୍ରତିଦିନ ସମାନ ସମୟରେ ଶୋଇବାକୁ ଦିଅନ୍ତୁ ଏମିତି ଯଦି ଆପଣମାନେ ଦୁଇରୁ ତିନି ଦିନ ମଧ୍ୟ କରନ୍ତି ତାହେଲେ ପିଲାର ଏହା ଅଭ୍ୟାସରେ ପରିଣତ ହୋଇଯିବ ତାପରେ ପିଲା ଅଟୋମେଟିକ ସେ କାମଟି କରିବା ଆରମ୍ଭ କରିବ ଯାହାଦ୍ୱାରା ତାକୁ ଶୋଇବା ଆଉ ଉଠିବାରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଶୋଇବା ସହିତ ପିଲାଙ୍କର ଖେଳ ଏବଂ ହୋମ୍ୱାର୍କ ପାଇଁ ଏକ ଟାଇମ୍ ଟେବୁଲ ରଖନ୍ତୁ ଏହା ସହିତ যদি পিলা এক নিয়মিত নিত্যকর্ম অনুসরণ করে তবে সে সকালে ঠিক সময় উঠিবায় অভ্যস্ত হয়ে যাব আপনার চেষ্টা করা উচিত যে যেতবে পা শে কোপ্রকার সাউ যেমনি ঘরে ন হব কিংবা কৌশি বার্তাপ কিংবা বিশৃঙ্খলা এসব যেমন হওয়ার উচিত নুহে তাসটি রাতে মোবাইল কিংবা টি কৌশি এসব দেখ অভ্যাস যেমন তার ରଖିବା ଉଚିତ ନୁହେଁ ସେ ଯେମିତି କିଛି ନ ଦେଖେ କାରଣ ଏହା ଶିଶୁର ମନକୁ ବିଭ୍ରାନ୍ତ କରେ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହିସବୁ ଜିନିଷରେ ସେ ବ୍ୟସ୍ତ ରହିଥାଏ ଯେଉଁଟାକି ଟିଭି ଦେଖିବା ହଉ କିମ୍ବା ମୋବାଇଲ ଦେଖିବା ହଉ ତେଣୁ ଆପଣମାନେ ଟିଭି ମୋବାଇଲ ଠିକ ସମୟରେ ବନ୍ଦ କରିବା ଅଭ୍ୟାସଟିକୁ ଜାରି ରଖନ୍ତୁ ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ ମୁଁ ତାହେଲେ ରହୁଛି ପୁଣି ଦେଖାବୁ ନେକ୍ସଟ ଭିଡ଼ିଓରେ